ପୁରୁଣା କର୍ମୀ ଥିଲେ ତାଙ୍କୁ ମଧ୍ୟ ସେ ଅବହେଳା କରାଯାଇଛି ଏକଥା ମଧ୍ୟ ସେ କହିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଭିତରେ ପୁନଃଚ୍ଛେଦ ପକାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କହିଛନ୍ତି କି ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି। ଏହା ପରେ ଯେଉଁ ବିଦ୍ରୋହର ସ୍ୱର ଉଠୁଥିଲା, ଯେଉଁମାନେ ଗତକାଲି ଗୋଟେ ବୈଠକ କରାଯାଇଥିଲା, କିଛି ଲୋକ ସେଥିରେ ସାମିଲ ହୋଇଥିଲେ, ତାର କିଛି ପ୍ରଭାବ ଆଗାମୀ ଯେଉଁ ଉପନିର୍ବାଚନ ହେବ ସେଥିରେ ଦେଖିବାକୁ ମିଳିବ କି ପଡ଼ିପାରେ କି ଅନୁମାନ କରାଯାଇପାରେ। ନିଶ୍ଚିତ ଭାବରେ ଦେଖନ୍ତୁ, ରୀତା ସାହୁ ଯେହେତୁ ପ୍ରାର୍ଥୀ ହେବେ ଏକଥା ମୁଖ୍ୟମନ୍ତ୍ରୀ କହିସାରିବା ପରେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ କିଭଳି ଭାବରେ ଦଳ ଟ୍ୟାକେଲ୍ କରିବ, ତାହା ହିଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ଏବଂ ଉପନିର୍ବାଚନ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ, ତ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ଅସନ୍ତୋଷକୁ ଦୂର କରାଯାଇପାରିବ, ସହମତି କିଭଳି ଭାବରେ ଅଣାଯାଇପାରିବ ଏବଂ କିଭଳି ଭାବେ ତାଙ୍କୁ ବୁଝାସୁଝା କରି ମୁଖ୍ୟ ଦଳ ତାଙ୍କୁ ଆଗକୁ ନେବ, ତାହା ହିଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ଦଳ ପାଇଁ। ଏଇଥିପାଇଁ କାରଣ ଏହି ଉପନିର୍ବାଚନ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ଯେଉଁ ଉପନିର୍ବାଚନ ହେବ ବିଜେପୁରରେ, ସେଥିରେ ଦଳର ଆପଣ ଯଦି ବରଗଡ଼ ଜିଲ୍ଲାକୁ ଦେଖିବେ, ପ୍ରାୟ ପାଖାପାଖି 4-5 ଗୋଷ୍ଠୀ ସେଠି ଅଛନ୍ତି। ଅର୍ଥାତ୍ ଗୋଷ୍ଠୀକନ୍ଦର ତୀବ୍ର ଅଛି ଏବଂ ସମସ୍ତେ ମଧ୍ୟ ସୁବଳ ସାହୁ ପରିବାରକୁ ଚାହୁଁନଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିବା ପରେ ଦଳ ଭିତରେ ମାନସ ମନ୍ଥନ ହେବ, ଦଳ ଭିତରେ ତାଙ୍କୁ ସମସ୍ତଙ୍କୁ ବୁଝାଯିବ, ଏକଥା ମଧ୍ୟ ପର୍ଯ୍ୟବେକ୍ଷକ କହିସାରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ଚ୍ୟାଲେଞ୍ଜ ଅଛି ଦଳ ପାଇଁ, ଦଳ କିଭଳି ଭାବରେ ସେଠି ନିର୍ବାଚନ ପାରି ହେବ ତାହା ହିଁ ଦଳ ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ଯେଉଁ ରୀତା ସାହୁକୁ ଅଣଗଲା ପରେ ଯେଉଁ ସହାନୁଭୂତିକ ଭୋଟ ପାଇବା ପାଇଁ ବିଜେଡି ଯୋଜନା କରୁଛି, ସେଥିରେ କେତେ ଦୂର ସଫଳ ହେବ, ସହାନୁଭୂତି ଭୋଟ ମିଳିବ, ସବୁ ଭିତରୁ କଂଗ୍ରେସ ଆଉ ବିରୋଧୀ ଦଳ କୋଉଠି କୋଉଠି ଫାଇଦା ନେଇଯିବେନି ତ ମିଳିବ ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସହାନୁଭୂତି ଭୋଟ ମିଳିବା ପାଇଁ କୁହାଯାଉଥିଲା, ବର୍ତ୍ତମାନ ସେତେଟା ସହାନୁଭୂତି ଭୋଟ ମିଳିବ ନାହିଁ ଏକଥା ବିଜେପି ଏବଂ କଂଗ୍ରେସ କହୁଛନ୍ତି। ଏବଂ ତା ସହିତ ଦଳ ଭିତରେ ମଧ୍ୟ କିଛି ନେତା ଅନୌପଚାରିକ ଭାବେ ଏକଥା କହୁଛନ୍ତି ଯେ ସିମ୍ପାତି ଭୋଟ ମିଳିବ ନାହିଁ। ତ ଅର୍ଥାତ୍ କୋଉଠି ନା କୋଉଠି ବିଜେପି କିଭଳି ଭାବରେ ଫାଇଦା ନେବା ପାଇଁ ସବୁ ପ୍ରକାର ରଣକୌଶଳ କରୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କ କାର୍ଡ ଓପନ୍ କରିନାହାନ୍ତି ଯେ କାହାକୁ ସେମାନେ ପ୍ରାର୍ଥୀ କରିବେ। ଅନେକ ନାଁ ଚର୍ଚ୍ଚାକୁ ଲାଗି ରହିଛି, ଅଶୋକ ପଟ୍ଟନାୟକ ଯେ ବିଜେଡ଼ିର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଦଳକୁ ଅଣାଯାଇ ପ୍ରାର୍ଥୀ କରାଯାଇପାରେ ଏକଥା ମଧ୍ୟ ବିଚାର ବିମର୍ଶ ଲାଗି ରହିଛି। ଏବଂ କେବି ସିନ୍ଧୁକୁ ଦାୟିତ୍ୱ ଦିଆଯାଇଛି। ଠିକ୍ ସେଭଳି ଭାବେ କଂଗ୍ରେସ ମଧ୍ୟ 3-3 ନାଁ ସେମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି ଏବଂ ସେହି ଭିତରୁ ଜଣଙ୍କ ନାଁ ଚୂଡ଼ାନ୍ତ କରାଯିବ। ତ ସମସ୍ତଙ୍କର ଫୋକସ୍ ଅଛି ବିଜେପୁରର ଯେଉଁ ଉପନିର୍ବାଚନ ଅଛି, ବିଜେପୁର ମିଶନ ସମସ୍ତଙ୍କର ଫୋକସ୍ ଅଛି, କିନ୍ତୁ କୋଉ ଦଳର ପଲ୍ଲା ଭାରି ହେବ ନିର୍ବାଚନ ପରେ ହିଁ ଜଣାପଡ଼ିବ। କିନ୍ତୁ ବିଜେପୁରରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରୀତା ସାହୁ। ଗର୍ବଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ବ୍ୟକ୍ତିଗତ ଅସନ୍ତୋଷ ଥିବ, ସେ ଅସନ୍ତୋଷକୁ ସମାଧାନ କରି ସମସ୍ୟା ଆଲୋଚନାକୁ ସମାଧାନ କରି ମୁଖ୍ୟମନ୍ତ୍ରୀ ଯାହା ସ୍ପଷ୍ଟ କରିଛନ୍ତି ସେ ସମସ୍ତେ